ମନ ନାଚରେ ମନ ନାଚରେ যিশু নামে মন নাচরে প্রভু নামে মন নাচরে মন নাচরে যিশু নামে মন নাচরে মন নাচরে প্রভু নামে মন নাচরে ସେହି ନାମେ ପରିତ୍ରାଣ ସେହି ନାମେ ଅନନ୍ତ ଜୀବନ ମନ ନାଚରେ যিশু নামে মন নাচরে মন নাচরে প্রভু নামে মন নাচরে। First of all, wish you very very merry happy Christmas to all of you. জন্মদিনের অনেক অনেক শুভেচ্ছা এবং অভিনন্দন আডভান্স ହାପି କ୍ରିସମାସ୍। ତ ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଏ ଗୀତକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ, କାହିଁକି ନା ଆଗକୁ ଆସୁଛି ଆମର ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ। ଆଉ ଏହା ସାରା ବିଶ୍ୱ ସାରା ପୃଥିବୀ ମାନେ, ତ ତାଙ୍କୁ ଆମେ କେବଳ ଶାରୀରିକ ଭାବରେ ନ ମାନି ବା ଶାରୀରିକ ଭାବରେ ନ ପାଳନ କରି ଆମେ ଆତ୍ମାରେ ପ୍ରଭୁଙ୍କୁ ସ୍ଥାନ ଦେବା, ଜନ୍ମ ଦେବା। ଆଉ ବାକ୍ୟରେ ମଧ୍ୟ ଲେଖା ଅଛି ଯେ ଯିଏ ଜଳ ଏବଂ ଆଉ ଆତ୍ମାରେ ଯିଏ ବାପ୍ତିସ୍ମ ନେଇନାହିଁ ସେ ଈଶ୍ୱରଙ୍କୁ ସନ୍ତାନ ବୋଲି କେବେ ବି ଖ୍ୟାତ ହବ ନାହିଁ ବୋଲି। ତ ଆମେ ଯେତେ ବି ଯାହା କରୁଛୁ ପାଳନ କରୁଛୁ ଆମେ ଜାଗତିକ ଭାବେ ନ ନେଇ ଆମେ ଆତ୍ମିକ ଭାବେ ନେବା। ତ ଯଦି କିଛି କୋଉ ଭୁଲ କହିଥାଏ ତାହେଲେ ମୋତେ କ୍ଷମା କରିବେ। ଆଉ ଆଉ ଏ ଗୀତକୁ ଶୁଣିବେ, ସମସ୍ତଙ୍କୁ ପହଞ୍ଚାଇବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି।